ଏଠାରେ ଯେଉଁ ସିଂହଦ୍ୱାରରେ ଯେଉଁଭଳି ଭାବରେ ଗହଳି ଚହଳି ରହିଛି ଏବଂ ଭକ୍ତମାନେ ସିଧାସଳଖ ଏ ଦୃଶ୍ୟ ଦେଖେଇବି ଯେ ଯେତେବେଳେ ଅଧା ଅଧାଳିଆ ଅନ୍ଧାର ହେଇକି ରହିଛି, ଅଧା ନୀଳ ଅନ୍ଧାର ଆକାଶ ରହିଛି ଏବଂ ସୂର୍ଯ୍ୟୋଦୟ ସମ୍ପୂର୍ଣ୍ଣ ଭାବରେ ହେଇନାହିଁ, ଝିପି ଝିପି ବର୍ଷା ଲାଗିକି ରହିଛି, ଇଏ ହେଉଛି ସେ ମାହୋଲ ଯେ ଜଗନ୍ନାଥଙ୍କୁ ଦେଖିବା ପାଇଁକି ଭକ୍ତମାନଙ୍କ ଭିତରେ ଯେଉଁ ଆବେଗ ରହିଛି, ଭାବାବେଗ ରହିଛି ଏବଂ ସେମାନେ ଛୁଟି ଆସୁଛନ୍ତି ସକାଳ ନ ହଉଣୁ ଏବଂ ଭୋରୁ ଭୋରୁ ସେମାନେ ପହଞ୍ଚି ଯାଉଛନ୍ତି, ଯେମିତିକି ରାତିରେ ଯେମିତି ନିଦ ହେଇନାହିଁ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନ ଯେମିତି ଟାଣି ହେଇକି ଅଛି, ଆନ୍ଦୋଳିତ ହେଇକି ଅଛି, ବ୍ୟାକୁଳିତ ହେଇକି ଅଛି, ଆପଣ ଦେଖୁଥିବେ ସିଧାସଳଖ ଭାବରେ ବୟସର କୌଣସି ତାରତମ୍ୟ ନାହିଁ, ସମସ୍ତେ ଆସୁଛନ୍ତି। ଆଜ୍ଞା କେଉଁଠୁ ଆସିଛନ୍ତି? ଦର୍ଶନ ଦର୍ଶନ କରିବେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ସମସ୍ତଙ୍କର ମଙ୍ଗଳ କାମନା ପୂର୍ଣ୍ଣ କରିବାକୁ। ଆଗରୁ କେବେ ଦର୍ଶନ କରିଛନ୍ତି? ଦଶ ଥର ପରେ ଆସିଛି। ନାଇଁ ମଙ୍ଗଳ ଆଳତୀ କେବେ ଦର୍ଶନ କରିବା? ସକାଳ ମଙ୍ଗଳ ଆଳତୀ ଦେଖିନି, ଏବେ ଦେଖିବା ପାଇଁ ଯାଉଛି। ଭିତରେ କେମିତି ଭାବରେ ଭାବାବେଗ ରହିଛି ମନରେ? ମନରେ ଭଗବାନ ପାଇଁ ତ ଭକ୍ତି ରହିଛି ଆଉ, ଭଗବାନଙ୍କୁ ଦର୍ଶନ କରି କେମିତି ମୁକ୍ତି ପାଇବୁ। କାର୍ତ୍ତିକ କାର୍ତ୍ତିକ କରୁଛନ୍ତି? କୋଉଠି ରହୁଛନ୍ତି ଆପଣ? ମାନେ ଏଇଠି ଅଭିଶାଳୀ ମାନେ ଶିବିରରେ ରହୁଛନ୍ତି? ଇଏ ଦେଖୁଥିଲେ ଯେଉଁ ଚିତ୍ର ବା ଏମାନେ ଯେଉଁ ଆସୁଛନ୍ତି ଯେଉଁ ଭକ୍ତମାନଙ୍କର ଏଠି ଗୋଟେ ପରିବେଶ ରହିଛି ଏବଂ ଅନ୍ୟପଟରେ ଦେଖେଇବି ଏ ଅରୁଣ ସ୍ତମ୍ଭ ପାଖରେ ମଧ୍ୟ ଦେଖୁଥିବେ ଇଏ ଯେଉଁ ଭିଡ଼ ରହିଛି, ଭକ୍ତମାନେ ଭାବବିହ୍ୱଳ ହୋଇକି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା ପୂର୍ବରୁ ଏଠି ସାନ୍ନିଧ୍ୟ ନେଉଛନ୍ତି। ପ୍ରଥମେ ଅରୁଣ ସ୍ତମ୍ଭକୁ ଜଣେଇକି ଯାଉଛନ୍ତି ଏବଂ ସେଠାରେ ହିଁ ଦୀପ ଯେଉଁ ଦେଖୁଥିବେ ଦୀପ ଦେଉଛନ୍ତି, ଧୂପ ଦେଉଛନ୍ତି ଏବଂ ହରିବୋଲ ହୁଳହୁଳି ସଂକୀର୍ତ୍ତନ ବି କେହି କେହି କରୁଛନ୍ତି। ଇଏ ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ଏ ବଡ଼ଦାଣ୍ଡ ଏବଂ ଯେଉଁମାନେ ରହିଛନ୍ତି ଆମେ ତ ତାଙ୍କ ସହିତ ଆଲୋଚନା କରୁଛୁ, କିନ୍ତୁ ଯେଉଁ ଭକ୍ତଙ୍କର ଯେଉଁ ଭାବାବେଗ ରହିଛି ତାହା ପରିସ୍ଫୁଟ ହେଉଛି ଏବଂ ଇଏ ଯେଉଁ ପରିବେଶକୁ ଆହୁରି ଶାନ୍ତ କରିଦେଉଛି, ଆହୁରି ସ୍ନିଗ୍ଧ କରିଦେଉଛି। ଏବେ ଇଏ ଯେଉଁ ପରିବେଶ ଆରମ୍ଭ ହୋଇଛି ଘଣ୍ଟ କୀର୍ତ୍ତନ ଏବଂ ସଂକୀର୍ତ୍ତନ ଧ୍ୱନି ମଧ୍ୟରେ ଇଏ ଯେଉଁ ଦୀପ ଦେଇକି ଭିତରକୁ ଯିବେ ଏବଂ ପ୍ରବେଶ କରିବେ, ସିଧାସଳଖ ଆଲୋଚନା କରିବା ଯେଉଁମାନେ ରହିଛନ୍ତି ଏଠି। ମାଆ କେଉଁଠୁ ଆସିଛନ୍ତି? ଆମେ ସାର୍ ବାଲୁଆ ଆଇଛୁ। ମହାପ୍ରଭୁଙ୍କୁ ଦର୍ଶନ କରିବେ? ଦର୍ଶନ କରିବାକୁ ମହାପ୍ରଭୁ ଆଇଛୁ। କ'ଣ ଜଣେଇବେ ମାଆକୁ? ଦୁଃଖ ଜଣେଇ ମୁଁ ପରିବାର ଆମର କେମିତି ଭଲରେ ଥାଆନ୍ତୁ, ଖୁସିରେ ରହିବେ। ସମସ୍ତଙ୍କ ମନରେ ଗୋଟିଏ ଇଚ୍ଛା ଯେ ଦୁଃଖ ଜଣେଇବୁ ଏବଂ ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ କରିକି ହିଁ ଜୀବନଚର୍ଯ୍ୟା ଆରମ୍ଭ କରିବୁ। ଯାହାର ଯେଉଁ ନିତ୍ୟ କର୍ମ ରହିଥିବ ସେ ମହାପ୍ରଭୁଙ୍କ ଦର୍ଶନରୁ ହିଁ ଆରମ୍ଭ କରିବ, ଯାହାଦ୍ୱାରା କି ପୁରା ଦିନଟା ଶୁଭମୟ ହେବ ବୋଲି ବିଚାର କରାଯାଏ ଏବଂ ସବୁରି ମୂଳରେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ରହିଛି ଇଚ୍ଛା ଶକ୍ତି, ତାଙ୍କରି ଇଚ୍ଛାରେ ଯେହେତୁ ସବୁକିଛି ସମ୍ଭବ ହୁଏ, ଏ ପୁରା ଯେଉଁ ଚରାଚର ପୃଥିବୀ ତାଙ୍କରି ଇଚ୍ଛାରେ ପରିଚାଳିତ ହୁଏ, ତାଙ୍କରି ଭଜନରୁ, ତାଙ୍କରି କୀର୍ତ୍ତନରୁ, ତାଙ୍କରି ନାମରୁ ଏବଂ ତାଙ୍କରି ଦର୍ଶନରୁ ହିଁ ଆରମ୍ଭ ହେବ। ଅନ୍ୟପଟରେ ବଡ଼ଦାଣ୍ଡର ଯେଉଁ ବ୍ୟାରିକେଡ଼ ବାହାରେ ରହିଛି ସେଠି ମଧ୍ୟ ଅସଂଖ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି ଏବଂ ସେଠିକି ମଧ୍ୟ ମୁଁ ନେଇକି ଯିବାକୁ କହିବି, ମୋ କ୍ୟାମେରାମ୍ୟାନ୍କୁ ଅନୁରୋଧ କରିବି ଯେ ସେଠିକି ମଧ୍ୟ ନେଇକି ଯିବେ। ସେଠି ମଧ୍ୟ ଭକ୍ତି ସମର୍ପଣ ଯେଉଁମାନେ କରୁଛନ୍ତି ଏବଂ ବଡ଼ଦାଣ୍ଡ ବାହାରେ ମଧ୍ୟ ଭିଡ଼ ରହିଛି, ବର୍ଷାର ପ୍ରତିକୂଳ ପରିବେଶ ସତ୍ତ୍ୱେ, ଝିପି ଝିପି ବର୍ଷା ସତ୍ତ୍ୱେ ଅନେକ ଭକ୍ତ ଆସୁଛନ୍ତି ଏବଂ କେହି କେହି ସେ ବଡ଼ଦାଣ୍ଡ ବାହାରୁ ପତିତ ପାବନଙ୍କୁ ଦର୍ଶନ କରି ବା ବଡ଼ଦାଣ୍ଡ ବ୍ୟାରିକେଡ଼ ବାହାରୁ ପତିତ ପାବନଙ୍କୁ ଦର୍ଶନ କରିକି ନିଜର ଭାବାବେଗ ଜଣାଉଛନ୍ତି ଏବଂ ଯେଉଁ କଥା କୁହାଯାଉଛି ଗୀତ ଗୋବିନ୍ଦ ଏବଂ ଭଜନ ସଂକୀର୍ତ୍ତନ ଧ୍ୱନିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ ଏ ସିଂହଦ୍ୱାର। ଏବଂ ଆଜି ସିଂହ ଯେହେତୁ କାର୍ତ୍ତିକର ପ୍ରଥମ ଦିନ, ବିଧିବଦ୍ଧ ଭାବରେ ଆଜିଠାରୁ ହିଁ ଅଭିଶାଳୀମାନେ ଏ କାର୍ତ୍ତିକ ବ୍ରତକୁ ପାଳନ କରୁଛନ୍ତି, ତେଣୁ ଆଜି ଭିଡ଼ ସାମାନ୍ୟ ଅଧିକ ରହିଛି। ଏପଟେ ଦର୍ଶନ କରେଇବି ଯେଉଁମାନେ ରହିଛନ୍ତି ଯେ ବ୍ୟାରିକେଡ଼ ବାହାରେ ଇଏ ହେଉଛି ଭିଡ଼ ଏବଂ ଭଜନ କୀର୍ତ୍ତନ ଏବଂ ନାମ ସଂକୀର୍ତ୍ତନ, ତା ସହିତ ଗୀତ ଗୋବିନ୍ଦର ଯେଉଁ ଧ୍ୱନି ଆପଣଙ୍କୁ ସିଧାସଳଖ ଭାବରେ ଦେଖେଇବି ଏ ଚିତ୍ର ଯେ ପ୍ରତ୍ୟେକ ଦିନ ଏଠି ଶ୍ରଦ୍ଧାଳୁମାନେ ଆସନ୍ତି, ଏକଜୁଟ ହୁଅନ୍ତି ଏବଂ ମହାପ୍ରଭୁଙ୍କୁ ଭକ୍ତି ସମର୍ପଣ ବା ଭକ୍ତି ଅର୍ଘ୍ୟ ଅର୍ପଣ କରନ୍ତି ଏବଂ ସିଧାସଳଖ ଭାବରେ ଇଏ ହେଉଛି ସେ ଚିତ୍ର ଯେ ଦେଖିବେ ଆପଣ ଯେ ନାମ ସଂକୀର୍ତ୍ତନ ଏଠି ରହିଛି ଏବଂ ଗୀତ ଗୋବିନ୍ଦର ଧ୍ୱନିରେ ପ୍ରକମ୍ପିତ ହେଉଛି। ସମସ୍ତେ ଲୀନ ହୋଇଯାଇଛନ୍ତି ଭଗବତ ଚିନ୍ତନାରେ, ଭଗବତ ଚେତନାରେ।
ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏମାନଙ୍କ ସହିତ ଆମେ ଆଲୋଚନା ତ କରିବା, ଯେହେତୁ ସେମାନେ ସଂକୀର୍ତ୍ତନରେ ଲିପ୍ତ ଅଛନ୍ତି। ସଂକୀର୍ତ୍ତନ ସରିଲା ପରେ ନିଶ୍ଚିତ ଭାବରେ ତାଙ୍କ ସହିତ ଆଲୋଚନା କରିବା। ଅନ୍ୟ ଭକ୍ତମାନେ ଯେଉଁମାନେ ରହିଛନ୍ତି, ଆଜ୍ଞା ଦର୍ଶନ କରିବେ, କେଉଁଠୁ ଆସିଛନ୍ତି? ଆମର ପୁରୀ। ପ୍ରତ୍ୟେକ ଦିନ ଦର୍ଶନ କରନ୍ତି? ମନ୍ଦିର ଭିଡ଼ ଥିଲେ ଆମେ ମନ୍ଦିର ସେବାୟତ, ଆଜ୍ଞା ଆମେ ମନ୍ଦିରକୁ କାମ କରିବାକୁ ଯାଉ। ମନ୍ଦିର ଟିକେ ଭିଡ଼ ଥିବ ଆମେ ଯିବାକୁ ଇଚ୍ଛା ହୁଏନି, କିନ୍ତୁ ଖାଲି ଥିବ ଆମେ ଯାଉ, ଟିକେ ଦର୍ଶନ କରି ପଳେଇ ଆସୁ। ଆଜି ଆଜି ଏବେ ଯାଉଛନ୍ତି ମହାପ୍ରଭୁ ଦର୍ଶନ କରି? ବର୍ତ୍ତମାନ ଘଣ୍ଟେ ଦେଢ଼ ଘଣ୍ଟା ପରେ ଯିବି। ଆମ ରୋଷେଇରେ କାମ ହେଉଛି, କାମ ଆମର ସେବାୟତ ଆମେ କାମ। ନିଶ୍ଚିତ ଭାବରେ ଏଠି ବଡ଼ଦାଣ୍ଡରେ ମଧ୍ୟ ସମାନ ଭିଡ଼, ଯେଉଁ ଭିଡ଼ ସିଂହଦ୍ୱାରରେ ରହିଛି, ବଡ଼ଦାଣ୍ଡ ବ୍ୟାରିକେଡ଼ ବାହାରେ ମଧ୍ୟ ସମାନ ଭାବରେ ଭିଡ଼ ରହିଛି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଏବଂ ଜଗନ୍ନାଥ ମନ୍ଦିରର ଯେଉଁ ମହତ୍ତ୍ୱ ରହିଛି, ଯେଉଁ ବିଶେଷତ୍ୱ ରହିଛି, ଯେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିକି ଜୀବନଚର୍ଯ୍ୟାଟି ଆରମ୍ଭ କରାଯାଏ, ତାଙ୍କ ସାନ୍ନିଧ୍ୟ ଲାଭ କରିକି ଯେଉଁ ବି କାର୍ଯ୍ୟ ଆରମ୍ଭ କରାଯାଏ, ଗୋଟେ ବିଶ୍ୱାସ ରହେ ଯେ ସମ୍ପୂର୍ଣ୍ଣ ଭାବରେ ସେ କାମଟି ସଫଳ ହେବ। ତେଣୁ ଭକ୍ତମାନଙ୍କ ଭିତରେ ଗୋଟେ ଆବେଗ ରହିଥାଏ ଯେ ସେମାନେ କେମିତି ଭାବରେ ପହଞ୍ଚି ପାରିବେ ମହାପ୍ରଭୁଙ୍କ ପାଖରେ, ଯେମିତି ସ୍ଥିର ଥାଏ ଯେ କେମିତି ସକାଳ ହେବ ଏବଂ ମହାପ୍ରଭୁଙ୍କ ପାଖରେ ପହଞ୍ଚିବୁ। ପ୍ରଥମ ଯେଉଁ ନୀତିଟି ଦ୍ୱାର ଫିଟା ନୀତିଟି ହୋଇଯିବ ଏବଂ ଆଜି ଯଦିଓ ପହଡ଼ ହୋଇନାହିଁ ଯେଉଁ ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ଯୋଗୁଁ, କିନ୍ତୁ ସବୁବେଳେ ଅପେକ୍ଷା ରହିଥାଏ ଏହି ଦ୍ୱାର ଫିଟାକୁ। ଏବଂ ଦ୍ୱାର ଫିଟା ଯେତେବେଳେ ହୁଏ ଭକ୍ତମାନେ ଯାଆନ୍ତି ଅପୂର୍ବ ଆନନ୍ଦ ସହିତ ଏବଂ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦର୍ଶନ କରି, ଚତୁର୍ଥ ବିଗ୍ରହଙ୍କୁ ରତ୍ନ ସିଂହାସନରେ ଦର୍ଶନ କରି ନିଜର ଚର୍ମ ଚକ୍ଷୁକୁ ପବିତ୍ର କରନ୍ତି।